ତିତିଲି ପରେ ଆଉ ଏକ ସାମୁଦ୍ରିକ ଝଡ଼ ପେଥାଇ ଆନ୍ଧ୍ର ମୁହାଁ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟ୍ରମ୍ ଆସନ୍ତା 6 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ ରୂପ ନେବାର ସମ୍ଭାବନା ରହିଛି। ଯିଏ ଅପରାହ୍ନ ଆନ୍ଧ୍ରପ୍ରଦେଶର ମଛଲିପାଟନମ ଏବଂ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କେଉଁ କେଉଁ ଜିଲ୍ଲା ପାଇଁ ଏଇଟା କ୍ଷତିକାରକ, ଓଡ଼ିଶା ପାଇଁ କେତେ ଏଇଟା କ୍ଷତି ପହଞ୍ଚାଇବ? ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ପେଥାଇ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ବେଗ ରହିଛି ଘଣ୍ଟା ପ୍ରତି 19 କିଲୋମିଟର। ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପେଥାଇ ଆସନ୍ତା 17 ତାରିଖ ଅପରାହ୍ନରେ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବ। 110 କିଲୋମିଟର ଯାଏଁ ବହିପାରେ ପବନ। କେତେବେଳେ ଗତି ବଦଳାଉଛି ତ ଆଉ କେତେବେଳେ ଦିଗ ବଦଳାଉଛି ସାଇକ୍ଲୋନିକ୍ ଷ୍ଟ୍ରମ୍। ଆଇଏମ୍ଡି ଆକଳନ କରିଛି, ସ୍ଥଳଭାଗ ଛୁଇଁବା ପୂର୍ବରୁ ଏବଂ ଉପକୂଳ ଅତିକ୍ରମ କରିବା ବେଳେ ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇଯିବ। ତଥାପି ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାରେ ମଧ୍ୟ ହୋଇସାରିଛି ବହୁତ ସ୍ଥାନରେ, ଯେମିତିକି ଭୁବନେଶ୍ୱର, କଟକ। ମୁଁ ଏବେ ଭୁବନେଶ୍ୱରରେ ଅଛି ଏବଂ ଭୁବନେଶ୍ୱରରେ ବର୍ଷା ଲଗାତାର ସକାଳଠାରୁ କିଛି କିଛି ସ୍ଥାନରେ ରହିଛି। ସେତେ ଜୋରସେ ନୁହଁ, କିନ୍ତୁ ବର୍ଷା ହେଉଛି। ସରକାରଙ୍କ ତରଫରୁ ଘୋଷଣା କରିବାର ହେଲେ, ଯେପରିକି କୃଷକମାନଙ୍କ ପାଇଁ ବା ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସେମାନଙ୍କ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଗରୁ ଚିଠି ଲେଖି ସୂଚନା କରିଛନ୍ତି ଆମର ଓଡ଼ିଶା ସରକାର। ତ ସେଇଭଳି ସେଥିରେ ବି ମଧ୍ୟ ସେ କହିଥିଲେ, ଯଦି ଅଧିକ ବର୍ଷା ହୁଏ ତେବେ ସ୍କୁଲ କଲେଜ ବନ୍ଦ କରିବାର ସ୍ୱତନ୍ତ୍ର ଅଧିକାର ଜିଲ୍ଲାପାଳମାନଙ୍କୁ ଦିଆଯାଇଥିଲା। ତ ଏବେ କିଛି ଯଦି କିଛି ହୁଏ ତେବେ ତାହା ଜିଲ୍ଲାପାଳଙ୍କ ହାତରେ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏ ବିଷୟରେ ନିଶ୍ଚିନ୍ତ। ସ୍ଥଳଭାଗ ଛୁଇଁଲା ଘୂର୍ଣ୍ଣିଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ କାଟ୍ରିନିକୋଣା ନିକଟରେ ପେଥାଇ ସ୍ଥଳଭାଗ ଛୁଇଁଛି। ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଏହା ଦୁର୍ବଳ ହୋଇ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଏଥିସହିତ 22ଟି ଟ୍ରେନ୍ ବାତିଲ କରାଯାଇଛି। ପେଥାଇ ପାଇଁ ରେଲୱେ ପକ୍ଷରୁ ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ କିଛି ଟ୍ରେନ୍କୁ ନିର୍ଦ୍ଦିଷ୍ଟ ଷ୍ଟେସନରେ ରଖାଯିବା ବ୍ୟବସ୍ଥା କରାଯିବା ସହିତ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ହାୱଡ଼ା ଚେନ୍ନାଇ ମେଲ୍ ନୂଆପଡ଼ାରୁ ଦେଇ ବିଜୟନଗରମରେ ରହିବ। ସେହିପରି ଶାଲିମାର ତ୍ରିବେନ୍ଦ୍ରମ ଏକ୍ସପ୍ରେସ୍ ପଲାସାରେ ରହିବ। ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ବିଶାଖାପାଟଣାରେ ରହିବ। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ବିଶାଖାପାଟଣାରେ ରହିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ପୁରୀରୁ ଆଜି ଛାଡ଼ିବାକୁ ଥିବା ପୁରୀ ତିରୁପତି ଏକ୍ସପ୍ରେସରେ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ଆଜି ଅପରାହ୍ନ 1:15 ଛାଡ଼ିବାକୁ ଥିଲା, ତେବେ ଏହା ଅପରାହ୍ନ 5:15 ଛାଡ଼ିବ। ତା ସହିତ ପେଥାଇ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବଲାଙ୍ଗୀରରେ 31 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 21 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ ସର୍ବାଧିକ 73 ମିମି ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ବି ଝିପିଝିପି ବର୍ଷା ଲାଗି ରହିଛି। ପେଥାଇ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଗତି କରୁଛି। ଆଜି ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପ୍ରତିକୂଳ ପରିବେଶ ଯୋଗୁଁ ଏହା ସ୍ଥଳଭାଗ ଛୁଇଁବା ପୂର୍ବରୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ ବୋଲି ଜଣାପଡ଼ିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ରହିବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା 4ଟି ଜିଲ୍ଲା ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି। ସେହିଭଳି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଗଜପତି ଜିଲ୍ଲାରେ ପ୍ରାୟ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ 174ଟି ଆଶ୍ରୟସ୍ଥଳ କରାଯାଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ଏବଂ ଅନ୍ୟ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରା